ଇଞ୍ଜେକ୍ସନ ନେବାକୁ କାହାକୁ ବି ଭଲ ଲାଗେନି, ସେ ବଡ଼ ଲୋକ ହୁଅନ୍ତୁ ଅବା ଛୋଟ ପିଲା। ଦେହ ଖରାପ ହେଲେ ବାସ୍ ମେଡିସିନ ଦେଇ ଭଲ କରିଦିଅ ବୋଲି ସମସ୍ତେ ଡାକ୍ତରଙ୍କ ପାଖରେ ଗୁହାରି କରନ୍ତି। ହେଲେ ଟିକେ ଭାବନ୍ତୁ ତ ଆମ ପିଲାଦିନର କଥା। ପିଲାଦିନେ ଯେତେବେଳେ ଇଞ୍ଜେକ୍ସନ କଥା ମନେ ପଡ଼େ ସେତେବେଳେ କେମିତି ଆମେ କାନ୍ଦୁଥିଲୁ ସେ କଥା ବି ଭୁଲି ହୁଏନି। ହେଲେ ଜଣେ ଡାକ୍ତର ହିଁ ଭଲ ଭାବରେ ବୁଝାଇ ସୁଝାଇ ଇଞ୍ଜେକ୍ସନ ଦେଇଥାନ୍ତି। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଆଉ ଯେଉଁ ଭିଡିଓକୁ ଅନେକ ଲୋକ ପ୍ରଶଂସା ବି କରୁଛନ୍ତି। ଜଣେ ଛୋଟ ପିଲାକୁ କିଭଳି ଭାବରେ ବୁଝାଇ ସୁଝାଇ ଇଞ୍ଜେକ୍ସନ ଦିଆଯାଉଛି ତାହା ଏହି ଭିଡିଓଟି ଦେଖିଲେ ଆପଣ ବୁଝିପାରିବେ। ଭିଡିଓ ଦେଖିଲା ପରେ ଆପଣଙ୍କ ଛୋଟ ପିଲାଦିନର କଥା ମଧ୍ୟ ମନେ ପଡ଼ିବ। ଏଥି ମଧ୍ୟ ଜଣେ ଡାକ୍ତର ଗୋଟିଏ ଛୋଟ ପିଲାକୁ କିପରି ଭାବରେ ବୁଝାଇ ସୁଝାଇ ଇଞ୍ଜେକ୍ସନ ଦେଉଛନ୍ତି ତାହା ଟିକେ ନଜର ପକାନ୍ତୁ। ଛୁଆଟି ପ୍ରଥମେ ଇଞ୍ଜେକ୍ସନ ନେବାକୁ ଭାରି ଡରି ଯାଇଥିଲା, ହେଲେ ଡାକ୍ତର ବାବୁ ଜଣକ ଛୁଆଟିକୁ ବୁଝାଇବାକୁ ଆରମ୍ଭ କଲେ। ତୁମର ଜଣେ ସାଙ୍ଗଙ୍କ ନାମ କୁହ, ତୁମେ କେଉଁଠି ପଢ଼ୁଛ, ଏଭଳି ଭାବରେ ବୁଝାଇବାକୁ ଲାଗିଲେ ଡାକ୍ତର ଜଣକ। ଛୁଆଟି ସଙ୍ଗେ ସଙ୍ଗେ ଅନ୍ୟମନସ୍କ ହୋଇଯାଇ ସାଙ୍ଗମାନଙ୍କ ବିଷୟରେ କହିବାକୁ ଲାଗିଲା। ଆଉ କିଛି ସମୟ ଭିତରେ ଡାକ୍ତର ଜଣକ ଗୋଟିଏ ଗୋଟିଏ କରି ଦୁଇଟି ଇଞ୍ଜେକ୍ସନ ଛୁଆଟିକୁ ଦେଇଦେଲେ। ଛୁଆଟି କିଛି ବି ଜାଣିପାରିଲା ନାହିଁ। ଅନ୍ୟପଟେ ଇଞ୍ଜେକ୍ସନ ଦେଇସାରିବା ପରେ ଡାକ୍ତର ବାବୁ ପିଲାଟିକୁ କହିଲେ ହାଇଫାଇ କରିବାକୁ। ଛୁଆଟି ବି ଖୁବ୍ ଖୁସିରେ ହାଇଫାଇ କଲା। ଏ ଭିଡିଓଟି କେଉଁଠିକାର ତାହା ତ ଜଣାନାହିଁ, କିନ୍ତୁ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ଆଉ କେହି କେହି ଏହା ମଧ୍ୟ କହୁଛନ୍ତି କି ଯଦି ଏଭଳି ଜଣେ ଡାକ୍ତର ବାବୁ ଆମ ବେଳେ ଥାନ୍ତେ ତେବେ ଭାବନ୍ତୁ ତ କେତେ ଭଲ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।